ଦେଖନ୍ତୁ ସାଙ୍ଗମାନେ ନୂଆ ଷ୍ଟାଇଲ୍ ଗୋଟେ ମାଛ ଭଜା ଚାଲିଛି। ଡ୍ରମ୍ ରଖା ହେଇକି ବାହାରେ ଭଜା ହେଉଛି। ୟାର ଗୋଟେ ମଜା ଗୋଟେ ଅଲଗା ପ୍ରକାର ଆସିବ। କାହିଁକିନା ଗୋଟେ କିଛିଟା ଗୋଟେ ଥାଏ ନା, ସେମିତି ଗୋଟେ ମଜା। ମାଛଟା କେତେ ସୁନ୍ଦର ଭାବରେ ଦେଖାଯାଉ। ଦେଖନ୍ତୁ ଏଠି ଆମର ସେଉ ତାଙ୍କର ସେ ଘରୁ ଯିବେ ବୋଲି ତାଙ୍କର ସେ ରେଡ଼ି କରୁଛନ୍ତି ସେଠି ସବୁ। ଆଉ ଏଠି ତମ୍ବୁ ପକାଇଛି, ଖରା ପଡ଼ୁଛି, ତମ୍ବୁ ପଡ଼ୁଛି। ଏଠି ମାଛ ଭଜା ଚାଲିଛି। ଆଉ ଏଠି ସେ ବ୍ୟାଗ୍ ବଡ଼ ବ୍ୟାଗ୍ଟା ସେ ଥଉଛନ୍ତି ସେଠି, କହିଲେ ଗାଁକୁ ଯିବା, ପଳେଇବା, ବାହାଘର ତାର ଅଛି ଗୋଟେ ଗାଁକୁ ଯିବେ। ତାପରେ ଆଳୁ ଭଜା ଚାଲିଛି। ଏଠି ଆଳୁଟା ଭଲ ସୁନ୍ଦର ଭାଜିତେ ହେବ ନା। ଆଳୁ ତାପରେ ମାଛ ଭଜା ସାରିଲା ଆଳୁଟା ଭଜା ଚାଲିଛି। ତାପରେ ଏଠି ପିଆଜ କାଟିଥିଲି, ପିଆଜ, ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା କାଟିଥିଲି ଭଲରେ। ଯେ ଯେମିତି ପରେ କାଟିପାରେ, ମୁଁ କିନ୍ତୁ ଗୋଟେ ଭଲ ଷ୍ଟାଇଲ୍ରେ କାଟି ଦେଇଥିଲି। ଟିକେ ମନେ ହେଲା ସେମିତି କଟାଯାଏ ସବୁବେଳେ, ଆମେ କାଟୁ ଆଉ। ତାପରେ ମାଛ ମୁଣ୍ଡ ମାଛ ଭଜା ହେଇଛି। ଏଠି ମସଲା ସବୁ ଅଛି। ସେ ଏବେ ଧୁଆ ଧୁଇ କରିଦେବା, ଧୋଇଦେବା। ତାପରେ ଏଠି ଦେଖ ତେଲ ପକାଇ ଫୁଟଣ ପକାଇକି ପିଆଜ ପକାଇ ଦେଇଥିଲି। ପିଆଜ ଆଉ ମଉଳିଲା ପରେ ପିଆଜ ମଉଳିଲା ପରେ ଟମାଟୋ ଆଉ ତେଜପତ୍ର ପକାଇଥିଲି ଫାଷ୍ଟ। ଆଉ କେତେ ସୁନ୍ଦର ଭାବରେ ଏଇଟା ଭଲସେ କଷିଗଲା ପରେ, ଦର କଷା ହେଲା ପରେ ତାପରେ ଅଳ୍ପ ହାଲକା ସେ ଲୁଣ ପକାଇ ଦେଇଥିଲି। ଲୁଣ ପକାଇ ସେ କହିଲେ ମୁଁ ମସଲା ପକାଇବି, ସେ ଲଙ୍କା କଲେ ରାଗ ଟିକେ ଅଧିକା ଦେବେ, ତେଣୁ ରାଗ ପାଇଁ ଲଙ୍କା ଦେଲେ। ଆଉ ତାପରେ ଲଙ୍କା ପକାଇ ଧନିଆ ପାଉଡ଼ର ପକାଇ, ଜିରା ପାଉଡ଼ର, ହଳଦୀ ପକାଇବେ। ସବୁ ପକାଇ ସାରିକି ଭଲସେ ବରାବର ହେଇସାରିଲା ପରେ ତାପରେ ମସଲା ପକାଇ, ମୁଁ କହିଲି ଟିକେ ରାଗ ଟିକେ ହେବା ଦରକାର ନା, ରାଗ ଟିକେ ହେବା ଦରକାର। ସେଥିପାଇଁ ସେ ଆଉ ଟିକେ କଲା, ଆଉ ଟିକେ ପକାଇଦେଲା। ସେ ଭଲସେ କଷିଲେ, କଷା ସରିଲା ପରେ କଷା ଚାଲିଛି ବର୍ତ୍ତମାନ। ତାପରେ ଆଳୁ ପକାଇଦେଲେ, କହିଲେ ଆଳୁଟା ପକାଇଦେଲେ। ଆଳୁଟା ଦରସିଝା ଥିଲା ନା, ଆଳୁଟା ପୁରା ବରାବର କଷି ହେଇଗଲା। ତାପରେ ପାଣି ଦେଲେ। ପାଣିଟା ଫୁଟିଲା ପରେ ଯାଇକି ମାଛ କେତେ ମନେ ରଖନ୍ତୁ, ପାଣିଟା ବରାବର ଫୁଟିଲା ଦେବେ ମାଛ ପକାଇବେ। କାହିଁକିନା ମୁଁ ପାଣି ଫୁଟିଲା ପରେ ମାଛ ପକାଇଦେଲି। ମାଛ ପକାଇ ସାରିଲା ପରେ ଦେଖ ଯେତେ ପାଣି ଫୁଟିଲେ ମାଛଟା ପକାଇଲେ ଭଲ ଲାଗିବ। କାହିଁକିନା ଆଉ ପାଣି ଚିଆ ଲାଗିବନି। ଏଇଠି ପରଫେକ୍ଟ ଭାବରେ ହେଇଯାଇଛି। ଏଇଠି ପରଫେକ୍ଟ ଭାବରେ ହେଇଯାଇଛି ପୁରା ବରାବର। ମାଛ ଫୁଟୁଛି, ପାଣି ଫୁଟୁଛି, ସବୁ ଫୁଟୁଛି ବର୍ତ୍ତମାନ। ଫୁଟିଲା ପରେ ପକାଏ। ତାପରେ ୟା ପରେ ପଡ଼ିବ ଭଲସେ ଧଣିଆ ପତ୍ର ପଡ଼ିବ, ମସଲା ପଡ଼ିବ। 10 ମିନିଟ୍ ଛାଡ଼ିବ ଫୁଟିବା ପାଇଁ, କାହିଁକିନା ମାଛ ଟାଣିଦେବ, ଗ୍ରେଭି ଟିକେ ମୋଟା ହେଇଯିବ। ମାଛ ଭଲ ଗ୍ରେଭି ମୋଟା ହେବ। ଆଉ ବରାବର ସେଠି ଇଏ ହେଇଯିବ। ସେଠି ଖାଇବା ପାଇଁ ଆଉ ଏତେ ଆଇଁଷ ଲାଗିବନି କି ଭଲ ଲାଗିବନି। ଏଇ ଭାବରେ ବନାନ୍ତୁ, ମାଛ କରି ଖାଆନ୍ତୁ, କେତେ ସୁନ୍ଦର ଲାଗିବ। ଦେଖନ୍ତୁ ଧଣିଆ ପତ୍ର ପକାଇଲା, ମାଛ ଗ୍ରେଭି କେତେ ମୋଟା ହେଇଗଲାଣି।